ଭୁଷୁଡୁଛି ମମତାଗଡ଼। ତୃଣମୂଳରୁ ଧୀରେ ଧୀରେ ଦୁର୍ବଳ ହେଉଛି ଟିଏମ୍ସି। ପ୍ରଥମେ ବିଧାୟକ ଶୁଭେନ୍ଦୁ ଅଧିକାରୀ ଆଉ ଏବେ ଜିତେନ୍ଦ୍ର ତିୱାରୀ। ଶୁଭେନ୍ଦୁ ଅଧିକାରୀ ଟିଏମ୍ସିର ବିଧାୟକ ପଦରୁ ଇସ୍ତଫା ଦେବାର ଗୋଟିଏ ଦିନ ପରେ ଟିଏମ୍ସି ନେତା ଜିତେନ୍ଦ୍ର ତିୱାରୀ ମଧ୍ୟ ଦଳ ଛାଡ଼ିଛନ୍ତି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ଟିଏମ୍ସି ପାଇଁ ଏକ ବଡ଼ ଅସୁବିଧା ଏବେ ସୃଷ୍ଟି ହୋଇଛି। କ୍ୟାବିନେଟ୍ ମନ୍ତ୍ରୀ ଥିବା ଶୁଭେନ୍ଦୁ ଅଧିକାରୀ ଏବଂ ଆସନସୋଲ ପୌର ପରିଷଦର ଅଧ୍ୟକ୍ଷ ଜିତେନ୍ଦ୍ର ତିୱାରୀ ଦଳ ମଧ୍ୟରେ ହେଉଥିବା ବିଶୃଙ୍ଖଳାକୁ ନେଇ ଅସନ୍ତୋଷ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ସେମାନେ ପଦ୍ମ ଧରିପାରନ୍ତି। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କ ଟିଏମ୍ସି ଛାଡ଼ିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଅଧିକାରୀ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇସାରିଛନ୍ତି। ସେମାନଙ୍କୁ ମନାଇବା ପାଇଁ ଟିଏମ୍ସି ଅନେକ ଥର ଚେଷ୍ଟା କରିଥିଲା। ପୂର୍ବରୁ ଶୁଭେନ୍ଦୁ ମମତା ବାନାର୍ଜୀଙ୍କୁ ଟାର୍ଗେଟ୍ କରିସାରିଛନ୍ତି। ସ୍ଥାନୀୟ ତଥା ବାହାର ଲୋକଙ୍କ ସମ୍ପର୍କରେ ଚାଲିଥିବା ବିତର୍କରେ ସେ କହିଥିଲେ ଯେ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ ବାହାର ଲୋକ କୁହାଯାଇପାରିବ ନାହିଁ ଏବଂ ପ୍ରଥମେ ସେ ଭାରତୀୟ ଓ ପରେ ବଙ୍ଗାଳୀ ବୋଲି କହିଥିଲେ। ଟିଏମ୍ସିକୁ ନେଇ ଏଥିରେ ମତାନ୍ତର ହେବାରୁ ଟିଏମ୍ସି ସହିତ ଅଧିକାରୀଙ୍କ ସମ୍ପର୍କ ବିଗିଡ଼ିଥିଲା। ଟିଏମ୍ସିକୁ ସମାଲୋଚନା କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଏହା ଲୋକଙ୍କ ଅପେକ୍ଷା ଦଳକୁ ଅଧିକ ଗୁରୁତ୍ୱ ଦେଉଛି। ନନ୍ଦୀଗ୍ରାମର ବିଧାୟକ ଥିବା ଅଧିକାରୀ କହିଛନ୍ତି ଯେ ଯେଉଁମାନେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ 2021 ବିଧାନସଭା ନିର୍ବାଚନରେ ଉପଯୁକ୍ତ ଉତ୍ତର ପାଇବେ। ତେବେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ ହୋଇଆସୁଛି ଏବଂ ଏହି ସମୟରେ ଦଳର ନେତା ପଦ ଛାଡ଼ିବା ପରେ ମମତା ବାନାର୍ଜୀଙ୍କ ପାଇଁ ଅଡ଼ୁଆ ଧୀରେ ଧୀରେ ବଢ଼ି ଚାଲିଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।